ଓଡ଼ିଶାର ସମସ୍ତ ମା ଓ ଭଉଣୀମାନଙ୍କୁ ମୋର ନମସ୍କାର। କର୍କଟ ରୋଗର ମୁକାବିଲା କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ ଭାବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶରେ ରାଜସ୍ଥାନର ଆଜମେରଠାରେ ଏଚ୍ ପି ଭି ସଂକ୍ରମଣ ନିବାରଣ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଆମ ରାଜ୍ୟର ଝିଅମାନଙ୍କୁ ସୁରକ୍ଷିତ ଏବଂ ସୁସ୍ଥ ରଖିବା ଆମ ସରକାରଙ୍କର ପ୍ରମୁଖ ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଓଡ଼ିଶା ଗର୍ଭାଶୟ କର୍କଟ ବା ସର୍ଭାଇକାଲ କ୍ୟାନ୍ସର ମୁକ୍ତ ହେବା ଦିଗରେ ଏକ ଐତିହାସିକ ପଦକ୍ଷେପ ନେଇଛି। ବୈଜ୍ଞାନିକ ପ୍ରମାଣ ଅନୁଯାୟୀ ପ୍ରାୟ ସମସ୍ତ ଗର୍ଭାଶୟ କର୍କଟ ଏଚ୍ ପି ଭି ଭୂତାଣୁ ସଂକ୍ରମଣ ଯୋଗୁଁ ହୋଇଥାଏ, ଯାହାକୁ ଟୀକା ମାଧ୍ୟମରେ ରୋକାଯାଇପାରିବ। ଏହି ଅଭିଯାନ ଆଗାମୀ 3 ମାସ ପର୍ଯ୍ୟନ୍ତ ଜାରି ରହିବ। ପ୍ରଥମ ମାସରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଦ୍ୱିତୀୟ ମାସରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଟୀକା ଦିଆଯିବ। ଏହି ଅଭିଯାନ ପରେ ଏଚ୍ ପି ଭି ଟୀକାକୁ ଆମର ନିୟମିତ ଟୀକାକରଣ କାର୍ଯ୍ୟକ୍ରମ ୟୁଆଇପିରେ ସାମିଲ କରାଯିବ, ଯାହାଦ୍ୱାରା ଆଗାମୀ ଦିନରେ ପ୍ରତିଟି ଝିଅ ଏହି ସୁରକ୍ଷା ପାଇପାରିବେ। ଏହି ଟୀକା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଡାକ୍ତରୀ ନିରୀକ୍ଷଣରେ ଦିଆଯାଉଛି। ଟୀକା ନେବା ପରେ ସାମାନ୍ୟ ଜ୍ୱର କିମ୍ବା ଟୀକା ନେଇଥିବା ସ୍ଥାନରେ ସାମାନ୍ୟ ଯନ୍ତ୍ରଣା ହୋଇପାରେ, ଯାହା ଅତି ସ୍ୱାଭାବିକ ଏବଂ କିଛି ସମୟ ପରେ ଭଲ ହୋଇଯାଏ। ଏଥିପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ। ଟୀକାର ଗୁଣବତ୍ତା ବଜାୟ ରଖିବା ପାଇଁ ଅତ୍ୟାଧୁନିକ କୋଲ୍ଡ ଚେନ୍ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର 14ରୁ 15 ବର୍ଷ ବୟସର ସମସ୍ତ କିଶୋରୀ ବାଳିକାଙ୍କୁ ଏହି ଟୀକା ନେବା ପାଇଁ ମୁଁ ଅନୁରୋଧ କରୁଛି। ଅଭିଭାବକ, ଶିକ୍ଷକ ଏବଂ ସ୍ଥାନୀୟ ନେତୃବୃନ୍ଦଙ୍କୁ ମୋର ନିବେଦନ, you win portal ମାଧ୍ୟମରେ ପଞ୍ଜୀକରଣ କରି ଆପଣଙ୍କ ଝିଅମାନଙ୍କୁ ଏହି ସୁରକ୍ଷା କବଚ ପ୍ରଦାନ କରନ୍ତୁ। ଆସନ୍ତୁ, ମିଳିମିଶି ଓଡ଼ିଶାକୁ ଗର୍ଭାଶୟ କର୍କଟରୁ ମୁକ୍ତ କରିବା। ଧନ୍ୟବାଦ।